ଜୟ ଜଗନ୍ନାଥ। ଭାରତରେ ବର୍ତ୍ତମାନ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଓଡ଼ିଶା ସରକାର ଶ୍ରମିକ ଓ କୃଷିକାର୍ଯ୍ୟ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଓଡ଼ିଶା ସରକାରଙ୍କୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଛନ୍ତି। କ'ଣ ଓଡ଼ିଶା ସରକାର ଦିନେ ପାଇଁ ଲକଡାଉନ ଖୋଲିବେ? କେତେ ପ୍ରବାସୀ ବାହାରେ ରହୁଛନ୍ତି ଏବଂ ସରକାର ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ତା ଉପରେ ଆଜିର ଭିଡିଓ। ଆପଣଙ୍କୁ ମୋର ଚ୍ୟାନେଲ କଳିଙ୍ଗ ଜ୍ୟୋତିକୁ ସ୍ୱାଗତ। ବିସ୍ତୃତ ଭାବେ ଜାଣିବା ପାଇଁ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଅଧିକରୁ ଅଧିକ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ପରାମର୍ଶ ଦେବାକୁ କମେଣ୍ଟ କରନ୍ତୁ। ପ୍ରବାସୀ ଓଡ଼ିଆ କରୋନା ଭାଇରସ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ, ସଂକ୍ରମିତ ହେବାର ଅନୁମାନ କରାଯାଇ ନପାରେ। ପ୍ରଥମ ପର୍ଯ୍ୟାୟ ନିଜାମୁଦ୍ଦିନ ଓ ଦ୍ୱିତୀୟ ପର୍ଯ୍ୟାୟ ବେଙ୍ଗଲ ଲିଙ୍କ, ତାପରେ ଏହା ଅନୁମାନ କରାଯାଉଛି, ଓଡ଼ିଶା ସରକାର ଲକଡାଉନ ଦିନେ ଖୋଲିବାକୁ ନିଷ୍ପତ୍ତି ନେଇ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିପାରନ୍ତି। ଓଡ଼ିଶା ସରକାରଙ୍କ ଆକଳନ ଅନୁଯାୟୀ ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶାକୁ ଫେରିବେ। ଅଧିକ ସଂକ୍ରମିତ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଫେରିବେ। ସେମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବା ସମସ୍ତ ଦାୟିତ୍ୱ କରାଯାଇଛି। ଏ ନେଇ ସରପଞ୍ଚଙ୍କ ସହ ଆଜି ସରକାର କଥା ହୋଇଛନ୍ତି। ତେବେ ଲକଡାଉନ ଖୋଲିବା ପରେ ପ୍ରବାସୀମାନେ ଓଡ଼ିଶାକୁ କିଭଳି ଫେରିବେ, କିଭଳି ଆସିପାରିବେ, ସେ ନେଇ ବିସ୍ତୃତ ସୂଚନା ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନରେ ଥିବା ଲକ୍ଷ ଲକ୍ଷ ଓଡ଼ିଆ ଫେରିବାକୁ ବ୍ୟଗ୍ର। ସେମାନଙ୍କୁ ଓଡ଼ିଶା ଆସିବାକୁ ହେଲେ ପ୍ରଥମେ ରେଜିଷ୍ଟ୍ରେସନ ଜରୁରୀ। ରେଜିଷ୍ଟ୍ରେସନ ପାଇଁ ରାଜ୍ୟ ସରକାର ଏକ ପୋର୍ଟାଲ ଖୋଲିଛନ୍ତି। ଉକ୍ତ ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଓଡ଼ିଶାକୁ ଆସିପାରିବେ। ସେମାନେ ନିଜେ ବା ତାଙ୍କ ପାଇଁ କେହି ରେଜିଷ୍ଟ୍ରେସନ କରିପାରିବେ କିମ୍ବା ତାଙ୍କର କେହି ସମ୍ପର୍କୀୟ ପଞ୍ଚାୟତ ଅଫିସରେ ଫର୍ମ ଦେଇପାରିବେ। ଏହା ଏପ୍ରିଲ 24ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପଞ୍ଜୀକରଣ ପରେ ଯେବେ ଆସିବେ, ବିଭକ୍ତିକରଣ କରାଯାଇ ଅଣାଯିବ। ପଞ୍ଚାୟତ ୱାଇଜ ଆସିବେ, ପଞ୍ଚାୟତ ଅଧିକାରୀ ଷ୍ଟେସନ ଯିବେ, ଗାଡ଼ି କରି ସେମାନଙ୍କୁ ଆଣିବେ। ସେମାନେ ଘରକୁ ଯାଇପାରିବେ ନାହିଁ। ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିବେ। ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିବା ସମୟରେ ସେମାନଙ୍କର ସାମ୍ପୁଲ ଟେଷ୍ଟ କରାଯିବ। ପଞ୍ଚାୟତ କ୍ୱାରେଣ୍ଟାଇନରେ ସେ 14 ଦିନ ରହିବେ। ହୋମ କ୍ୱାରେଣ୍ଟାଇନକୁ ପଠାଯିବ ନାହିଁ। ସ୍ୱାସ୍ଥ୍ୟକର୍ମୀ ପଞ୍ଚାୟତ କ୍ୟାମ୍ପ ଯିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ତଦାରଖ କରିବେ। ଧନ୍ୟବାଦ।